ନିଜର କିଛି ଗୁପ୍ତ କଥା ନିଜ ଭିତରେ ହିଁ ରଖନ୍ତୁ। ସବୁ କଥା ସମସ୍ତଙ୍କୁ କହିଦିଅନ୍ତୁ ନାହିଁ। ନହେଲେ ଲୋକ ସମୟ ଆସିଲେ ସେହି କଥା କହି ତୁମକୁ ଅପମାନିତ କରିବାକୁ ପଛେଇ ଯିବେନି। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ ଏହି ସମସ୍ୟାର ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇପାରେ। ଯଦି ଗୋଟିଏ ଦିନ ଏପରି ବିତିଲା ଯେ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହିଁ, ତେବେ ବୁଝିଯାଅ ତୁମେ ଭୁଲ ରାସ୍ତାରେ ଯାଉଛ। କାରଣ ସମୟ ସହିତ ଲଢ଼ିଲେ ହିଁ ସଫଳତା ମିଳିଥାଏ। ଅନ୍ୟର ସୁରକୁ କମ୍ କରିବା ପାଇଁ ନିଜ ସ୍ୱର ଉଚ୍ଚ କରି ନିଜ ଶକ୍ତି ନଷ୍ଟ କରିବା ବଦଳରେ ନିଜ ସ୍ଥାନ ଉଚ୍ଚ କରିବା ଉଚିତ। କାହିଁକି ନା ଯାହାକୁ ଦେଖୁ ଅନ୍ୟମାନଙ୍କ ସ୍ୱର ଆପେ ଆପେ ଶାନ୍ତି ହୋଇଯାଏ। ମନୁଷ୍ୟ କେତେ ବି ଗୋରା ହେଉଜ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ହିଁ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଯାହା ପାଖରେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥାଏ, ସେ ହାରିଗଲେ ମଧ୍ୟ ଜିତିବା ସହ ସମାନ। କାରଣ ଜିତିବାର ପ୍ରଥମ ପାହାଚ ହେଉଛି ହାରିବା। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହେଉଛି ଏମିତିକ ଏକ ମେଡିସିନ ଯାହା ପରାଜୟ ରୂପକ ରୋଗକୁ ମଧ୍ୟ ମାରିଦିଏ। ପାହାଡ଼ ତଳକୁ ଖସି ଯାଇଥିବା ବ୍ୟକ୍ତି ହୁଏତ ଉଠି ଠିଆ ହୋଇ ପାରେ, କିନ୍ତୁ ଥରେ ନିଜର ତଳକୁ ଖସି ଯାଇଥିବା ବ୍ୟକ୍ତି କେବେ ହେଲେ ଉପରକୁ ଉଠିପାରେ ନାହିଁ।